ଯେତେବେଳେ ଗୋଟିଏ ଘା ବା ଗୋଟିଏ ଉଣ୍ଡ ବା ଗୋଟିଏ ଅପରେସନ୍ ହେଇଥିବା ସ୍ଥାନକୁ ଆପଣ ଡ୍ରେସିଂ କରିବେ ବା ଆପଣ ତାକୁ ସଫା କରିବେ, ମନେ ରଖିବେ ଆପଣ ଖାଲି ହାତ ଲଗେଇବେ ନାହିଁ, ଯାହାଦ୍ୱାରା ସେ ଇନଫେକ୍ସନ୍ ବଢ଼ିଯିବ ଏବଂ ଆପଣଙ୍କୁ ଅନେକ କିଛି କ୍ଷତି ସହିବାକୁ ପଡ଼ିପାରେ। ଯଦି ଆପଣ ଡ୍ରେସିଂ କରିବେ ଆପଣ ଗ୍ଲୋଭ୍ସ ବ୍ୟବହାର କରନ୍ତୁ, ଆପଣ ସାବୁନରେ ହାତ ଧୁଅନ୍ତୁ, ତାପରେ ଆପଣ ଟଚ୍ କରନ୍ତୁ। ମନେ ରଖିବେ ଅପରେସନ୍ ବା ଘା ହୋଇଥିବା ଜାଗାକୁ ଟିକେ ଭଲସେ ସଫା କରିବେ। ଆପଣ ବେଟାଡିନରେ ସଫା କରିପାରିବେ, NS ୱାଟରରେ ସଫା କରିପାରିବେ, ନହେଲେ ଆପଣ ବେଳେବେଳେ କ'ଣ କରିବେ, ଯେଉଁ ତାର ପାଖ ସ୍ଥାନକୁ ଆପଣ ଟିକେ ଭଲସେ ସଫା କରିବା ଦ୍ୱାରା ମାଇକ୍ରୋବ୍ସର ଚାନ୍ସେସ୍ ବହୁତ କମିଯାଏ। କିଛି କ୍ରିମ୍ ଯେମିତିକା ମୁପିରୋସିନ୍ ବା ଆଣ୍ଟିସେପ୍ଟିକ୍ ବା ଆଣ୍ଟିବ୍ୟାକ୍ଟେରିଆଲ କ୍ରିମ୍ ଡକ୍ଟରଙ୍କ ଦ୍ୱାରା ଦେଇଥିବା ମଲମକୁ ଆପଣ ଲଗେଇବେ, ଠିକ୍ସେ ସଫା ରଖିବେ, ଟାଇମ୍ରେ ଡ୍ରେସିଂ କରିବେ, ଯାହାଦ୍ୱାରା ମାଇକ୍ରୋ ଅର୍ଗାନିଜିମ୍ର ଡେଭଲପମେଣ୍ଟ ଚାନ୍ସେସ୍ କମିଯିବ, ଯାହାଦ୍ୱାରା ସେ ଘାଟି ଜଲ୍ଦି ଶୁଖିବ। ଆଣ୍ଟିବାୟୋଟିକ୍ ଭଲ ଖାଇବା ଦ୍ୱାରା ଆଉ ଫର୍ଦର ଗ୍ରୋଥ ହେବ ନା। କିଛି ଏଇଭଳି ଭଲ ଭିଡ଼ିଓ ପାଇଁ ରାକେଶ ହେଲ୍ଥ ଟିପ୍କୁ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଫେସବୁକ୍ ଦେଖୁଥିଲେ ପେଜ୍କୁ ଫଲୋ କରିବେ ଏବଂ এই ଭିଡ଼ିଓକୁ ନିଶ୍ଚିତ ଭାବେ ଆପଣ ସେୟାର କରିବେ।